ଆଜି ଆମେ ବନେଇବା କୋବି ଆଳୁର ଏମିତି ତରକାରୀ, ଯାହାକି ପୁରା ମାଂସ ତରକାରୀ ଉପରେ ପଡ଼ିବ ଭାରି, ଯାହାକି ରୁଟି, ପରଟା, ପୁରୀ, ଗରମ ଭାତ ସହ ସବୁଥିରେ ଜମକିବ। ପ୍ରଥମେ ଆପଣ କୋବି ଆଳୁକୁ ଧୋଇକି ଭଲ ଭାବରେ ଭାଜି ନିଅନ୍ତୁ, ଯାହାକି ପୁରା ଲାଲ କରିକି। ତାପରେ ଆଉ ଟିକେ ତେଲ ଦେଇ କଢ଼େଇରେ ତେଜପତ୍ର, ପିଆଜକୁ ଭଲ ଭାବରେ ଭାଜିଦେବେ। ପିଆଜ ଭାଜି ହେଇ ଆସିଲା ବେଳକୁ ଭଲ ଭାବରେ ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବେ, ବଢ଼ିଆ କଲର ଆସିବ। ତାପରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ବାଟିକି ଦେଇକି କଷି ନେଇଛି। ଟମାଟୋ ଦେଇ କିଛି ସମୟ କଷିବେ। ତାପରେ ଲୁଣ, ଚିକେନ ମସଲା ଦେଇ ବଢ଼ିଆ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନିଅନ୍ତୁ। ତାପରେ କୋବି ଆଳୁ ଭଜା ଦେଇ ଭଲ ଭାବରେ କଷନ୍ତୁ। ଗରମ ପାଣି ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରୁ ଫୁଟାନ୍ତୁ। ଲାଷ୍ଟକୁ ଗରମ ମସଲା ଦେଇ ଗରମା ଗରମ ସର୍ଭ କରନ୍ତୁ। ଭିଡ଼ିଓଟି, ମୋର ଛୋଟ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।